ଆଜି ହେଉଛି ଜୁଲାଇ ମାସ 9 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ଖବର। ଆଜି ଆରମ୍ଭ ମଣ୍ଡପକୁ ବିଜେ କରିବେ ସିଇଓ। ଏଗାରରୁ ପୁଣି ବଢ଼ିବ ବର୍ଷା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୁଧବାର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକାଧିକ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଓଡ଼ିଶାରେ ହେବ ନୂଆ ପାୱାର ପ୍ଲାଣ୍ଟ। ଏଣ୍ଡିପଦାରୁ 450 କିଲୋମିଟର ଭିତରେ ହେବ ସ୍ଥାପନ। ମହାନଗାରେ ପୁଣି ଟ୍ରେନ୍ ଅଘଟଣ। ଧକ୍କା ଦେଲା ପୁରୀ ହାଓଡ଼ା ସୁନ୍ଦରଗଡ଼ ପୁଲ ବୁଳେମିଶେ ବୋଳି ବୋମାମାଡ଼ ଘଟଣା। ପୁରୀ ପୋଲିସ